ମଧ୍ୟାହ୍ନ ଏକଟାରେ ପଞ୍ଚାନନ ବେଶ, ଅପରାହ୍ନ ଚାରିଟାରେ ଦୁର୍ଲଭ ହରଗୌରୀ ବେଶ, ପୀଠରେ 144 ଧାରା ଜାରି, ସର୍ବସାଧାରଣଙ୍କ ଭକ୍ତଙ୍କ ଦର୍ଶନ ମନା, ଜଳପଥ ଓ ସ୍ଥଳପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବାବା ଆଖଣ୍ଡଳମଣିଙ୍କର ଦୁର୍ଲଭ ହରଗୌରୀ ବେଶରେ ଦର୍ଶନ ଦେବେ। ହେଲେ କୋଭିଡ-19 ଭୟାବହତାକୁ ଦେଖି ଗୁରୁବାର ସକାଳ 8ଟାରୁ ଶୁକ୍ରବାର 8ଟା ପର୍ଯ୍ୟନ୍ତ ପୀଠରେ 144 ଧାରା ଜାରି କରିଛି ପ୍ରଶାସନ। ଏହାସହ ଭକ୍ତଙ୍କ ଦର୍ଶନ ଉପରେ ମଧ୍ୟ ରୋକ ଲଗାଯାଇଛି, ଏଥିପାଇଁ ସ୍ୱତନ୍ତ୍ର କଟକଣା ଜାରି କରିଛି ପ୍ରଶାସନ। ଅନ୍ୟପଟେ ମଣିବାବାଙ୍କର ସମସ୍ତ ପଞ୍ଚୁକ ନୀତି ସହ ହେବାକୁ ଥିବା ଦୁର୍ଲଭ ହରଗୌରୀ ବେଶ କୋଭିଡ ନିୟମ ଅନୁଯାୟୀ ସମ୍ପନ୍ନ କରିବା ପାଇଁ ସେବାୟତଙ୍କୁ ପରାମର୍ଶ ଦେଇଛି ପ୍ରଶାସନ। ଭୋରୁ ଦ୍ୱାର ଫିଟା ନୀତି ସହ ମଙ୍ଗଳ ଆଳତୀ ସରିବା ପରେ ମଧ୍ୟାହ୍ନରେ ବାବାଙ୍କୁ ପଞ୍ଚାନନ ବେଶ ଓ ଅପରାହ୍ନ 4ଟାରେ ଦୁର୍ଲଭ ହରଗୌରୀ ବେଶରେ ସଜ୍ଜିତ କରାଯିବ। ଆଗନ୍ତୁକ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜଳପଥ ଓ ସ୍ଥଳପଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ପୀଠରେ ଥିବା ମୁଆଁ ତିନିତର ଧାନ ଖିଆଣି ଘାଟରେ ଡଙ୍ଗା ଚଳାଚଳ ବନ୍ଦ କରିଛି ପ୍ରଶାସନ। ସେହିପରି ଭକ୍ତଙ୍କ ଡଙ୍ଗା ଭସାଇବା ଉପରେ କଟକଣା ଜାରି କରାଯିବା ସହ ଶିବଗଙ୍ଗା ପୁଷ୍କରଣୀ, ବୈତରଣୀ ନଦୀଘାଟ, ଶାସ୍ତ୍ରୀ ଘାଟରେ କଟକଣା ଜାରି କରାଯାଇଛି। ପୀଠରେ 2 ଦିନ କଟକଣା ପରେ ଆସନ୍ତା ରବିବାର ସକାଳ 6ଟାରେ ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିବ ବାବାଙ୍କର ମନ୍ଦିର। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।